ଆମର ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି କି ଆମେ ପାୱାର ଗ୍ରିଡ୍ ତରଫରୁ ସତର୍କତା ଦିବସ ଉପଲକ୍ଷେ ଏଠୁ ଜାଗରୁକତା ରାଲି ଆମେ ବାହାର କରୁଛୁ ଏଠୁ। ଏଇ ରାଲିଟି ଲୋକମାନଙ୍କର ଅବଗତି ନିମନ୍ତେ ଆମ ଦେଶକୁ କେମିତି ଭ୍ରଷ୍ଟାଚାର ମୁକ୍ତ କରାଯିବ ସେହି ଉଦ୍ଦେଶ୍ୟରେ ଏ ରାଲିଟି କରାହେଉଛି ଲୋକମାନଙ୍କୁ ଜଣାଇବା ପାଇଁ। ଇଏ ପାୱାର ଗ୍ରିଡ୍ ତରଫରୁ ଇଏ ଜାଗରୁକତା ରାଲିଟି କରାଯାଇଅଛି। ଏଥିରେ ଆମେ ମାସ୍କ ପୁରା ଲୋକମାନଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛୁ। ପାଞ୍ଚଟି ମହାବିଦ୍ୟାଳୟରୁ ଏବଂ ବିଦ୍ୟାଳୟରୁ ପିଲାମାନେ ଏକତ୍ରିତ ହୋଇଛନ୍ତି। ସବୁ ମିଶାଇକି 500 ପିଲା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ପାୱାର ଗ୍ରିଡ୍ର ଓଡ଼ିଶା ଭୁବନେଶ୍ୱର ଅଫିସରେ କାମ କରୁଥିବା 100 ଲୋକ ବି ଏଠି ଉପସ୍ଥିତ ଅଛନ୍ତି। ଆମେ ଏଇ ରାଲିଠୁ 5 କିଲୋମିଟର ଆମ ପାୱାର ଗ୍ରିଡ୍ ଅଫିସ ଯାଏ ନେଇକି ଯିବୁ। ଇଏ ଯିବ ଇନ୍ଫୋସିଟି DAV ସ୍କୁଲ ହେଇକି ଫାୟାର ଷ୍ଟେସନ ହେଇ ପାୱାର ଗ୍ରିଡ୍ ଅଫିସରେ ପହଞ୍ଚିବ। ସାର୍କୁ ସମାଜରେ କେସେ ଖତମ କରେଙ୍ଗେ ଇଏ ଏକ ଆୱାରନେସ୍ ପ୍ରୋଗ୍ରାମ ହେ। ये इसके चलते कि इंटेग्रिटी एक वे ऑफ लाइफ वो कैसे दे, मतलब कि लोग जो भ्रष्टाचार उसमें ख़त्म करो सोसाइटी से और जन जन में लोग अपने काम ठीक से करें, जो कहते हैं जो करते हैं जो सोचते हैं तीनों में एक भाव कैसे हो और पूरा जनता का कैसे सेवा हो उसके चलते। तो ये प्रोग्राम इसलिए पावर ग्रिड ने एक ये जो हमारा है मतलब कि विजिलेंस अवेयरनेस हुई कि उसके चलते ही चला रहे हैं। इसमें बच्चे और सब सोसाइटी का मतलब दूसरे वर्ग से लोग आके इसमें हम लोग ये रैली अभी स्टार्ट कर रहे हैं।